তাইলে মনু মান বরজ সুমন রে মনু মান বরজ সুমন এ মনু মান বরজ সুমন মনু মান এ তোর মুখার বিন্দ তুমনে মুনু ଆଜ୍ଞା ଯୁଗ୍ମ ସଙ୍ଗୀତ ଢୁପା ଯୁଗ୍ମ ହୋଇଥିବ ତାହେଲେ ଗୀତଟା ଢୁପା ଭଳିଆ ହବ ତୁ ପୁଅ ତଳକୁ ନେଇକି ବସିବ ଠିଆ ହେଇକି ଉପର ମୁହଁ କରିଦେଲେ ଲୋକ କହିବେ ଉପର ମୁହଁ ନୁହଁ କି ଦେଖିବା ବଜିଲୁ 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 ମଜା ଝିଣା ଘିଟା ତା ଝିଣା ଘିଟା ଝିଣା ଘିଟା ତାରି ଝିଣା ଘିଟା କହିଲେ ମନୁ ମାନ ବରଜ ସୁମନ ରେ ମନୁ ମାନ ବରଜ ସୁମନ ଏ ମନୁ ମାନ ତୋର ମୁଖାର ବିନ୍ଦ ତୁମନେ ଏ ମଳିକି ଚାଲି କୁନ୍ଦ ଦଶନା ବସନା ରୁଷନା ସୁମ ମନୁ ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।